ତୁମେ ରାତି ଅନିଦ୍ରା ହେଇକିରି ପାଠ ପଢ଼ୁଛ, ତୁମେ ସକାଳେ ଭୋରରୁ ଉଠିକିରି ପାଠ ପଢ଼ୁଛ, ବହୁତ ମେହନତ କରୁଛ, କିନ୍ତୁ କେହି ତୁମର ସେହି ପରିଶ୍ରମକୁ ସେହି ମେହନତକୁ ଦେଖିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଠି ସମସ୍ତେ ଦେଖିବାକୁ ଚାହୁଁଛନ୍ତି ତୁମର ରେଜଲ୍ଟକୁ, ସମସ୍ତେ ପ୍ରସ୍ତୁତ ତୁମର ରେଜଲ୍ଟ ଦେଖିବାକୁ। ତେଣୁ ଗୋଟେ କାମ କର, ତୁମେ ଯେତିକି ପରିଶ୍ରମ କରୁଥିଲ ତାଠାରୁ ଆହୁରି ଅଧିକା ପରିଶ୍ରମ କରିବା ଷ୍ଟାର୍ଟ କର। ଆଉ ଯେଉଁମାନେ ତୁମ ରେଜଲ୍ଟକୁ ଅପେକ୍ଷା କରିକି ବସିଛନ୍ତି ସେ ଭଲରେ ଅପେକ୍ଷା କରନ୍ତୁ କି ମନ୍ଦରେ ଅପେକ୍ଷା କରିକି ବସିଥାନ୍ତୁ। ଗୋଟିଏ ସାଂଘାତିକ ରେଜଲ୍ଟ କର ଆଉ ତଗଡ଼ା ଜବାବ ମଧ୍ୟ ଦେଇଦିଅ।